ପାସ୍ କର ପୂଜା। ତମକୁ ତ ଖାଲି ମୋ ସହିତ ଝଗଡ଼ା କରିବାର ମୌକା ଦରକାର ନା। ମୁଁ ତ ତମକୁ କହିଥିଲି ଖାଲି ମୋର ଡ୍ରେସ୍ ଫ୍ରେଶ୍ କରିଦିଅ। ତମେ ଯଦି ଏହି କାମ କରିବ ନାହିଁ ତାହେଲେ କିଏ କାମ କରିବ? ତମେ ମୋର ପତ୍ନୀ, ତମକୁ ଏ କାମ କରିବାକୁ ପଡ଼ିବ। ମୁଁ ତମର ପତ୍ନୀ, କୌଣସି ଚାକରାଣୀ ନୁହେଁ। ଖାଲି ଦିନସାରା ଯେମିତି ତମ କାମ କରୁଥିବି। ମୋର ଅନ୍ୟ ବି କାମ ଅଛି। ଆରେ ବୋହୂ ପୂଜା ଆଉ ସୋନରାମ ରୁମରୁ ଏମିତି କ'ଣ ପାଟି ଶୁଭା ଯାଉଛି? ମା ଆପଣ ଚା ପିଅନ୍ତୁ, ମୁଁ ଦେଖିକରି ଆସୁଛି। ସୁନିତା ଯେମିତି ସୋନରାମ ରୁମକୁ ଯାଏ ଦେଖେ ତ ମହାଯୁଦ୍ଧ ସେଠାରେ ଚାଲିଛି। ତୁମେ ଦୁଇଜଣ ସକାଳ ସକାଳ ପୁଣି ଆରମ୍ଭ ହୋଇଗଲା ତମର। ପାଟିର ଶବ୍ଦ ବାହାର ଯାଇ ଶୁଭା ଯାଉଛି। ସୁନିତାର କଥା ଶୁଣି ପୂଜା ବାହାରକୁ ଚାଲିଗଲା। ପୂଜାକୁ ଦେଖି ସୁନିତା ବି ପୂଜା ପଛେ ପଛେ ଗଲା। ପୂଜା ଏସବୁ କ'ଣ ହେଉଛି ସବୁଦିନ? ଏପରି ସ୍ୱାମୀ ସହିତ ଝଗଡ଼ା କରିବା କ'ଣ ଠିକ୍? ଦିଦି ତମେ ବି ତାଙ୍କ ସାଇଡ୍ ନେଉଛ? କେହି ବି ମୋତେ ବୁଝିବା ପାଇଁ ଚେଷ୍ଟା କର ନାହିଁ। ସୁନିତାର କଥା ଶୁଣି ପୂଜା ରାଗି ହୋଇ ବସିଗଲା। ଆରେ ଆରେ ନା ୟାର, ମୁଁ ନିଶ୍ଚୟ ଯିବି। ଠିକ୍ ଅଛି, ବାଏ। କାହା ସହିତ କଥା ହେଉଥିଲ ଫୋନରେ? ଏତେ ହସିକିରି? ନିଶ୍ଚୟ କୌଣସି ଝିଅ ହୋଇଥିବ। ନା ରେ, କୌଣସି ଝିଅ ନୁହେଁ, ସେ ମୋର ସାଙ୍ଗ ରାହୁଲ। ପାଗଳ ଆଉ କାହାକୁ ବନେଇବ? ତମର ଆଉ କେହି ଝିଅ ସହିତ ଚକ୍କର ଚାଲିଛି ନା? ବାସ୍ ଚୁପ୍ ରୁହ। ତମ ମନରେ ଯାହା ଆସୁଛି କହିଯାଉଛ। ମୁଁ ଯାହା କହୁଛି ଠିକ୍ କହୁଛି। ମୋର ଖରାପ ଦିନ ଆସିଗଲା ଯେ ତମ ସହିତ ମୁଁ ବାହା ହେଇଛି। ଏତିକି କହି ପୂଜା ନିଜ ରୁମକୁ ଚାଲିଗଲା। ଭାଉଜ ଆଉ ଖାଇବା ଜମା ଭଲ ଲାଗୁନାହିଁ। ପୋଡ଼ା ପୋଡ଼ା ଲାଗୁଛି। ଏହି ତରକାରୀ ଜମା ବି ଭଲ ଲାଗୁନାହିଁ। ହଁ, ଏଇ ତରକାରୀ ମୁଁ ରାନ୍ଧିଛି ନା, ତମକୁ କେମିତି ଭଲ ଲାଗିବ? ଶୁଣ ପୂଜା, ସୋନରାମକୁ ଏସବୁ କିଛି ଜଣା ନାହିଁ ଯେ ଏହି ତରକାରୀ ତୁ ବନେଇଛୁ ବୋଲି। ଖାଲିଟାରେ ତାଙ୍କ ଉପରେ ରାଗୁଛୁ କ'ଣ ପାଇଁ? ଦିଦି ତମେ ଚୁପ୍ ରୁହ। ଆପଣ ତ ନିଜେ ଦେଉର ସାଇଡ୍ ହେବେ ନା। ଦେଖ ମୁଁ କ'ଣ କହୁଛି ଶୁଣ। ତମେ ଦୁଇଜଣ ଯେଉଁ ଝଗଡ଼ା ପ୍ରତିଦିନ କରୁଛ, ଏହା ବାହାର ଲୋକଙ୍କ ପାଇଁ ଏଣ୍ଟରଟେନମେଣ୍ଟ ହେଇ ନ ଯାଉ। ଶୁଣୁଛ ଦିଦି କ'ଣ କହୁଛନ୍ତି? ଏଇସବୁ କେବଳ ତମ ପାଇଁ ହେଉଛି। ପୂଜା ତିଆରି କରିଥିବା ତରକାରୀ ତଳେ ଫୋପାଡ଼ି ସେଇଠାରୁ ଚାଲିଗଲା ଆଉ ତାର ରୁମକୁ ଚାଲିଗଲା। ସୁନିତା ପୂଜାକୁ ଏତେ ବୁଝିବା ପରେ ମଧ୍ୟ ପୂଜାକୁ କିଛି ଫରକ ପଡ଼ୁନଥିଲା। ଏମିତି ଛୋଟ ଛୋଟ କଥାରେ ଝଗଡ଼ା କରିବା ଆରମ୍ଭ କରିଦେଉଥିଲା। ଏମିତି କିଛି ଦିନ ପରେ ଦିନ ବିତିଗଲା। ସୋନରାମ, ଏହାର କ'ଣ ଦରକାର ଥିଲା? ମୁଁ ବାହାରେ ଯାଇ ୱେଟ୍ କରିପାରିଥାନ୍ତି। ନା ମ୍ୟାଡ଼ାମ, ଏମିତି କ'ଣ ଆପଣ କଥା କହୁଛନ୍ତି? ଆପଣ ଆମର ବସ୍ ଅଟନ୍ତି। ଏଇଟା ତ ଭଲ ହେଲା ଆପଣଙ୍କ ଗାଡ଼ି ଆମ ଘର ପାଖରେ ଖରାପ ହେଲା। ଅଲଗା ଜାଗାରେ ହୋଇଥିଲେ କେତେ ପ୍ରୋବ୍ଲେମ୍ ହୋଇଥାନ୍ତା। ବାହାରେ ଯେତେ ପର୍ଯ୍ୟନ୍ତ ମେକାନିକ୍ ଗାଡ଼ି ଠିକ୍ କରୁଥିବ ସେତେ ପର୍ଯ୍ୟନ୍ତ ଆପଣ ଆମ ଘରେ ଆରାମ କରିପାରିବେ। ଠିକ୍ ଅଛି, ଠିକ୍ ଅଛି। ସୋନରାମ ତାର ବସ୍କୁ ଗୋଟିଏ ଜାଗାରେ ବସାଇ ପାଣି ଆଣିବାକୁ ଯାଏ। ସେହି ସମୟରେ ପୂଜା ଆସିଗଲା। କିଏ ତମେ? ଆଉ ତମେ ଏଠାରେ କ'ଣ କରୁଛ? ଆରେ ପୂଜା, ଇଏ ଆମ ବସ୍। କଥା ହୁଅ ତାଙ୍କ ସହିତ। ବସ୍ ନା, ଇଏ ମୋର ସଉତୁଣୀ। ସୋନରାମ, ତମ ୱାଇଫ୍ ଏମିତି କ'ଣ କଥା ହେଉଛନ୍ତି? ଠିକ୍ କଥା କହୁଛି। ମୁଁ ତମକୁ ଖରାପ ଲାଗୁନି ବାହା ହୋଇଥିବା ପୁଅ ସହିତ ଚକ୍କର କାଟିବାକୁ? ଇଏ ତ ପ୍ରଥମରୁ ବେସରମ, ଆଉ ତମେ ୟାଠାରୁ ଆହୁରି ବେସରମ। ବାହାରି ଯାଅ ମୋ ଘରଠାରୁ। ଆଉ କେବେ ବି ମୋ ସ୍ୱାମୀଙ୍କ ଆଖପାଖରେ ମୁଁ କେବେ ବି ନ ଦେଖେ। ସୋନରାମ, ମୁଁ ଆଉ ଏଠାରେ ରହିପାରିବି ନାହିଁ, ମୁଁ ଯାଉଛି। ତାପରେ ରାଗିଣୀ ସେଠାରୁ ଚାଲିଗଲା। ମନ ଶାନ୍ତି ହୋଇଗଲା? ମୋ ବସ୍ ଆଗରେ ମୋତେ ଅପମାନ କରି ତମର ବୋଧେ ମନ ଶାନ୍ତି ହୋଇଗଲା? କ'ଣ ଭାବୁଥିବେ ମୋର ବସ୍ ମୋ ବିଷୟରେ? ଏହାର ଅର୍ଥ ମୋର ସକ୍ ଠିକ୍ ଥିଲା। ତମ ସହିତ ସେ ଝିଅର ନିଶ୍ଚୟ ଚକ୍କର ଚାଲିଛି। ବହୁତ କହିଲ। ସେ ମୋର ବସ୍ ଆଉ ମୁଁ ତାଙ୍କର ଏମ୍ପ୍ଲୟ। ଠିକ୍ ଅଛି, ମୋର ତାଙ୍କ ସହିତ କୌଣସି ଚକ୍କର ନାହିଁ ହେଲା। ପ୍ରତିଦିନ ଝଗଡ଼ା କରି କରି ମୁଁ ଥକି ପଡ଼ିଲିନି। ଦେଖ ଏବେ ମୁଁ କ'ଣ କରୁଛି। ଏତିକି କହି ସୋନରାମ ରାଗିକି ବାହାରକୁ ଚାଲିଗଲା। ପୂଜା, ବହୁତ ହୋଇଗଲା। ତମେ ପୁରା ସୀମା ଟପି ଯାଇଛ। ସୋନରାମ ଯଦି କିଛି କରି ବସନ୍ତି ତାହେଲେ କ'ଣ ହେବ? ସେ କିଛି ବି କରିବେ ନାହିଁ। ସେ ବୋଧେ ଯାଇଛନ୍ତି ତାଙ୍କ ଗାର୍ଲଫ୍ରେଣ୍ଡ ପାଖକୁ ତାକୁ ମନେଇବା ପାଇଁ। ରାତି ସାରା ସମସ୍ତେ ସୋନରାମକୁ ଚାହିଁ ବସିଛନ୍ତି। ମୋର ପୁଅ କୁଆଡ଼େ ଗଲା? କ'ଣ କରୁଥିବ? କୋଉଠି ଥିବ ଏବେ? ମା ଜମା ବି ବ୍ୟସ୍ତ ହୁଅ ନାହିଁ।
ସେହି ସମୟରେ ଘରର କଲିଂ ବେଲ୍ ବାଜିଲା। ସୁନିତା ଗେଟ୍ ଖୋଲିଲା। ସୁନିତା ଯେମିତି କବାଟ ଖୋଲିଲା ସେ ତାର ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ସୋନରାମ ବାହା ହୋଇ ନିଜ ବୟସଠାରୁ 10-15 ବର୍ଷ ଝିଅ ବୟସର ଝିଅ ସହିତ ବାହା ହୋଇ ସେଠାରେ ଛିଡ଼ା ହୋଇଛି। ଇଏ କିଏ ସୋନରାମ? ଆଉ ତମେ ଦୁଇ ଜଣ ବାହା ବେଶରେ କ'ଣ ପାଇଁ ଅଛ? ଭାଉଜ, ଏ ମୋର ସ୍ତ୍ରୀ, ତାର ନାମ ପାଏଲ। ମୁଁ ଜାଣିଥିଲି ଏ ଲୋକଟି ଏମିତି ଦିନେ ନା ଦିନେ କରିବ, କିନ୍ତୁ ମୁଁ କେବେ ଭାବିନଥିଲି ଲୋକଟି ଗୋଟିଏ ଛୋଟ ପିଲା ସହିତ ବାହା ହୋଇଯିବ। ଏହାର ବୟସ ନିହାତି 14-15 ବର୍ଷ ହୋଇଥିବ। ତୋର ମା ବାପା କ'ଣ ତୋତେ ଏହା ଶିକ୍ଷା ଦେଇଛନ୍ତି? ମୁହଁ ସମ୍ଭାଳି କଥା ହୁଅନ୍ତୁ। ମୁଁ ହେଉଛି ଆପଣଙ୍କର ସଉତୁଣୀ, ଆଉ ମୁଁ ଏ ଘରର ବୋହୂ। ହେଲା, ଚାଲନ୍ତୁ ଶୀଘ୍ର ଆମେ ଘର ଭିତରକୁ ଯିବା। ପାଏଲ ସୋନରାମକୁ ନେଇ ଦୁଇ ଜଣ ସେମାନେ ରୁମକୁ ଚାଲିଗଲେ। ସୋନରାମ ଗୋଟିଏ ଛୋଟ ପିଲା ସହିତ ବାହା ହୋଇଥିବା ପୂଜାକୁ ବହୁତ ରାଗ ଆସୁଥାଏ। ସୋନରାମ ଦେଖନ୍ତୁ, ଆପଣ ଏହି ସାର୍ଟ ପିନ୍ଧି ଅଫିସ ଯିବେ। ୱାଓ, ଏଇଟା ତ ମୋ ଫେଭରାଇଟ୍ କଲର। ଆଜି ମୁଁ ଏହା ପିନ୍ଧି ଅଫିସ ଯିବି। ସୋନରାମ ଆଉ ପାଏଲ ଏମିତି କଥା ହେଉଥାନ୍ତି। ରାଗ ତରତର ହୋଇ ପୂଜା ଆସିଲା। ନା, ଆପଣ ଏହି ସାର୍ଟ ପିନ୍ଧି ପାରିବେ ନାହିଁ। କାହିଁକି? ଯେତେବେଳେ ମୁଁ ତମକୁ ସାର୍ଟ ଡ୍ରେସ୍ କରିବା ପାଇଁ କହୁଥିଲି ତମେ ମୋ ସହିତ ଝଗଡ଼ା କରୁ। ଆଉ ଇଏ ହେଉଛନ୍ତି ମୋର ଦ୍ୱିତୀୟ ସ୍ତ୍ରୀ। ମୁଁ ଯାହା କହୁଛି ସେ ମୋ କଥାରେ କେବେ ବି ମନା କରନ୍ତି ନାହିଁ। ସୋନରାମ କଥା ଶୁଣି ପୂଜା ରାଗ ତରତର ହୋଇ ସେଠାରୁ ଚାଲିଗଲା। ଦେଖନ୍ତୁ, ତମ ପାଇଁ ଏହି ରାଜମା ଚାଉଳର ରୋଷେଇ କରିଛି। ବା, ବହୁତ ସୁନ୍ଦର ହୋଇଛି, କେତେ ସ୍ୱାଦିଷ୍ଟ। ମୁଁ ଯଦି ତମକୁ ଆଗରୁ ବାହା ହୋଇଥାନ୍ତି କେତେ ଭଲ ହୁଅନ୍ତା। ହଁ, ଯେତେବେଳେ ସେ ଜନ୍ମ ନେଲା ସେତିକି ବେଳେ ତୁମେ ଯଦି ତାହାକୁ ବାହା ହୋଇଥାନ୍ତ ବହୁତ ଭଲ ହୋଇଥାନ୍ତା। ରାଗ ତରତର ହୋଇ ପୂଜା ସେଠାରୁ ଚାଲିଗଲା। କିଚେନ ରୁମକୁ ଗଲା ଆଉ କାନ୍ଦିବାକୁ ଲାଗିଲା। କ'ଣ ହେଲା ପୂଜା? ତମେ କାନ୍ଦୁଛ? କ'ଣ ପାଇଁ କାନ୍ଦୁଛ? ଆପଣ ସବୁ ଜାଣିଶୁଣି କହୁଛନ୍ତି ମୁଁ କ'ଣ ପାଇଁ କାନ୍ଦୁଛି? ଯେଉଁ କାମ ମୁଁ କରିବା କଥା ସେସବୁ କାମ ସେ ଝିଅ କରୁଛି। ଏଥିରେ ପ୍ରୋବ୍ଲେମ କ'ଣ? ତମେ ତ ସୋନରାମର କିଛି ବି ହକ୍ ବାଲା କାମ କରିଲ ନାହିଁ। ଏଥିରେ ଦୁଃଖ କରିବାର କ'ଣ ଅଛି? ଆଉ ଯଦି ଏହା ତାର ଦ୍ୱିତୀୟ ସ୍ତ୍ରୀ କରୁଛି, ତମର ପ୍ରୋବ୍ଲେମ କ'ଣ ହେଉଛି? ସୋନରାମ ଏମିତି ପାଏଲକୁ ସବୁଦିନ ସପିଂ କରିବାକୁ, ଫିଲ୍ମ ଦେଖିବାକୁ, ବହୁତ ଜାଗାକୁ ବୁଲିବାକୁ ନିଏ। ଏହା ଦେଖି ପୂଜା ଆହୁରି ରାଗିଯାଏ ଆଉ ମନେ ମନେ ଜଳୁଥାଏ ଆଉ କାନ୍ଦୁଥାଏ ମଧ୍ୟ। କ'ଣ ହେଲା ପୂଜା? ଦେଖିକି ଦେଖ, ତମର ଆଙ୍ଗୁଳି ନିଆଁରେ ଜଳିଗଲାନି। ଯାହା ହେଉଛି ହଉ। ଆରେ ଦିଦି, ଏଇଟା ସିନା ଭଲ ହୋଇଯିବ, ହେଲେ ମୋର ଭିତରେ ଭିତରେ ମୁଁ ଯେଉଁ ଜଳୁଛି ସେଇଟା ତ କେବେ ଭଲ ହେବ ନାହିଁ ନା। ସେହି ସମୟରେ ପାଟିର ଶବ୍ଦ ହେଲା। କ'ଣ ହେଲା ସୋନରାମ? ସବୁ ଠିକ ଅଛି ତ? ହଁ ଭାଉଜ, କଥା କ'ଣ କି ପାଏଲ ଖଟରୁ ତଳେ ପଡ଼ିଗଲା ଏବଂ ତାର ଅଣ୍ଟା ବହୁତ ଜୋର ପେନ୍ ହେଉଛି। ତାପରେ ସୋନରାମ ପାଏଲକୁ ଗୋଟିଏ ଜାଗାରେ ବସାଇ ଦେଲା ଆଉ ତାର ଗୋଡ଼ରେ ତେଲ ମାଲିସ କଲା। ଏହା ଦେଖି ପୂଜା ବହୁତ ଜୋରରେ ରାଗୁଥାଏ। ଆଉ ପୂଜା ତାର ରାଗ ସମ୍ଭାଳି ନପାରି ପାଏଲକୁ ତଳକୁ ପକାଇ ଦେଲା ଆଉ କହିଲା, ବାହାରି ଯା ମୋ ଘରୁ, ଆଉ ବହୁତ ଖେଳିଲ ମୋତେ ତମର ଡ୍ରାମା। ପୂଜା, ଏସବୁ କ'ଣ କରୁଛ? ତମେ ତମ ସୀମା ଭିତରେ ରୁହ। ତୁମେ ଜାଣିନ ତମେ ହେଉଛ ମୋର ସ୍ୱାମୀ। ହଁ, ମୁଁ ତମର ସ୍ୱାମୀ। ତମେ କ'ଣ ସେଇ ସ୍ୱାମୀ ଶବ୍ଦର ଅର୍ଥ ବୁଝିଛ? ମୋର କ'ଣ ଦରକାର ଆଉ କ'ଣ ଦରକାର ନୁହେଁ ସେସବୁ ଜାଣିଛ? ପୂଜାର ସବୁ ପୁରୁଣା କଥା ମନେ ପଡ଼ିଲା। ସେ ସୋନରାମକୁ ପ୍ରତିଟି କଥାରେ ଝଗଡ଼ା କରୁଥିଲା। ଏହା ଭାବି ପୂଜା ଆଖିରେ ଲୁହ ଆସିଗଲା। ଆପଣମାନେ ଠିକ୍ କହୁଛନ୍ତି, ସବୁ ଭୁଲ ମୋର। ମୁଁ ଦୋଷୀ। ମୋ ଦୋଷ ମୁଁ ଯେତେବେଳେ ଜାଣିପାରିଲି, ହେଲେ ମୁଁ ଆଉ କିଛି କରିପାରିବି ନାହିଁ। ସମସ୍ତେ ମୋତେ କ୍ଷମା କରିଦିଅ। ମୁଁ ଏଠାରୁ ସବୁଦିନ ପାଇଁ ଯାଉଛି। ପୂଜାର କଥା ଶୁଣି ସମସ୍ତେ ହସିଲେ। ପୂଜା କହିଲା, ଆପଣମାନେ ମୋତେ ଦେଖି କ'ଣ ପାଇଁ ହସୁଛନ୍ତି? ହସିବାର କାରଣଟା ହେଲା, ତମକୁ ଠିକ ରାସ୍ତାକୁ ଆଣିବା ପାଇଁ ଆମେ ସମସ୍ତେ ଗୋଟିଏ ଡ୍ରାମା କରିଥିଲୁ। ଏ ବାହାଘର ପୁରା ମିଛ। ପାଏଲ ହେଉଛି ମୋ ମାଉସୀ ଝିଅ। ସେ ଏବେ 8th କ୍ଲାସରେ ପାଠ ପଢ଼ୁଛି। ଯେଉଁଦିନ ସୋନରାମ ରାଗିକି ଘର ଛାଡ଼ି ଚାଲିଗଲେ, ମୁଁ ସୋନରାମକୁ ଏହି ପ୍ଲାନ୍ କରିବାକୁ କହିଥିଲି। ହେଲେ ତମେ ଭଲ ରାସ୍ତାକୁ ଆସିଯିବ। ଆଉ ଆଜି ମୁଁ ସକ୍ସେସ୍ ହେଲି। ମୋ ପ୍ଲାନ୍ରେ ମୁଁ ସକ୍ସେସ୍ ହେଲି। ତମେ ଯେତେ ବି ମୋ ସହିତ ଝଗଡ଼ା କର, ମୋତେ ଗାଳି ଦିଅ, ମୁଁ କେବେ ହେଲେ ତମକୁ ରାଗେ ନାହିଁ। ତମ ଛଡ଼ା ମୁଁ ଆଉ କାହାକୁ ବି ଆଡ଼ ଆଖିରେ ଦେଖେ ନାହିଁ। ତମକୁ
ଠିକ୍ ରାସ୍ତାକୁ ଆଣିବା ପାଇଁ ମୁଁ ଏ ନାଟକ କରିଥିଲି। ତାପରେ ପୂଜା ସୋନୁରାମକୁ ଯାଇ ଗଳାରେ ଲାଗିଗଲା। ଆଉ ସେଇ ଦିନଠୁ ସେମାନେ ଦୁଇ ଜଣ ବହୁତ ଖୁସିରେ ରହିଲେ। ପୂଜା ପୁରା ଚେଞ୍ଜ ହୋଇଗଲା। ଆଗ ଭଳି କଥା କଥାରେ ରାଗିଲା ନାହିଁ, ଘରର ସବୁ କାମ କରିଲା।